జయ జగన్నాథ్. జ్యోతిర్విద్ రొటరియన్ డాక్టర్ ప్రమోద్ పాత్ర. రాశి నక్షత్ర కార్యక్రమర కర్మకర్త మనక తరఫరు, నక్షత్ర న్యూస్ టీవీర పరివార్ తరఫరు ఓ మో నిజ తరఫరు సమస్త దర్శక బంధు మనకు స్వాగత కరుచి. ఆరంభ కరివా ఆమర కార్యక్రమ బీజ మంత్రరు. సర్వమంగళ మంగళ్యే శివే సర్వాత్ సాధికే, శరణ్యే త్ర్యంబకే గౌరీ, నారాయణీ నమస్తుతే. శరణాగత దీనార్థ పరిత్రాణ పరాయణే సర్వస్వాత్య హరిదేవి, నారాయణీ నమస్తుతే. సర్వబాధా ప్రసంబనం త్లోకేశ క్లేశపరి హరి ఓం తస్సత్. ఓం శాంతి శాంతి శాంతి. ఎంత గొట్టె యుగ ఆసిలా ଆପଣମାନଙ୍କର ସନ୍ଦେହ ତ ବହୁତ କଥା କୁହନ୍ତି ଲୋକେ, ବର୍ଷେ ଛଅ ମାସର ଅପେକ୍ଷା ତ ନାହିଁ, କଳିଯୁଗ ଆସିଗଲା ବୋଲି ପଳେଇ ଆସୁଛି, ସତ୍ୟଯୁଗ କଳିଯୁଗ ସରିଯିବ, ସତ୍ୟ ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରାଯାଉଛି. ଲକ୍ଷ ଲକ୍ଷ ବର୍ଷ ହେଲା କଳିଯୁଗ, ଆମେ ବର୍ଷେ ଅପେକ୍ଷା କରିପାରୁନୁ. ଯଦି ବା କଳିଯୁଗ ସରିବ, ସତ୍ୟଯୁଗ ଆସିବାର ଗ୍ୟାରେଣ୍ଟି ନାହିଁ ଆଜ୍ଞା. ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ଏକଠୁ ନ ଆସିବେ, ନଅ ପରେ ଆଉ ଥରେ ଆଠ ସାତ ଛଅ ପାଞ୍ଚ କରି ଏକକୁ ଆସିବେ. କଳିଯୁଗ ସରିଲା ପରେ କ'ଣ ଆସିବ ଆପଣଙ୍କ? ଦ୍ୱାପର, ତାପରେ ତ୍ରେତୟା, ତାପରେ ଯାଇ ସତ୍ୟଯୁଗ ଆସିବ. ସେମିତି ଆପଣ ଜମ୍ପ କରିକି ଆସିବେନି ଆଜ୍ଞା, କାହିଁକିନା ଆପଣ ଯେମିତି କହୁଛନ୍ତି ଭି ଆଇ ପି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ କହୁଛନ୍ତି, କିନ୍ତୁ ମୁଁ କହୁଛି ଭେରି ଇନ୍ଡିସିପ୍ଲିନ୍ ପର୍ସନ୍. ସେଇ ଭି ଆଇ ପିର ଡେଜିଗ୍ନେସନ୍ ବେକିଂ ଅଲ୍ ଦି ଲ ବେକିଂ ଅଲ୍ ଦି ଲ. ଏବେ ଆପଣ ଦେଖିଲେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନେଗେଟିଭ ସାର୍ଟିଫିକେଟ୍ ମାର୍କେଟରେ ମିଳିଲା, ସବୁ ବଜାରରେ ମିଳିବ ଆଜ୍ଞା. ବର୍ତ୍ତମାନ ଦୁନିଆ ଏମିତି ହୋଇଯାଇଛି ଯେ ବିନା ପରିଶ୍ରମରେ ରୋଜଗାର କରିବା ଏକ ଦଫା କାର୍ଯ୍ୟ. କାହିଁକି ମୁଁ ଆପଣଙ୍କୁ କହିଲି, ଜଗନ୍ନାଥଙ୍କୁ ବି ପ୍ରଶ୍ନବାଚୀ ରଖିଦେଲେ, କାରଣ ଯେମିତି ପ୍ରତ୍ୟେକ ପଞ୍ଜିକା ଗଣାକାରମାନେ କରନ୍ତି, ବିଭିନ୍ନ ପଞ୍ଜିକାରୁ ପାଞ୍ଜି ହୋଇଗଲାଣି, ଏଗାର ବାରଟା ପାଞ୍ଜି ଆସିଲାଣି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ, କିନ୍ତୁ କେବଳ ବିବାହ ବ୍ରତ ଗୃହ ପ୍ରତିଷ୍ଠାକୁ ଛାଡ଼ିଲେ ଆଉ ସମସ୍ତେ ସମସ୍ତଙ୍କ ସହିତ ଏକମତ, କିଛି କେବଳ ଉତ୍କୃଷ୍ଟ ନିକୃଷ୍ଟ ବୋଲି କରନ୍ତି. କାର୍ତ୍ତିକ ମାସ ଶେଷ ସୋମବାର ବଡ଼ ଏକାଦଶୀ ମାସନ୍ତ ଦିନ ନାଗାର୍ଜୁନ ବେଶ ପଡ଼ିବାର ଆମେ ଆଶା କରୁଛୁ, ଆଶା କରନ୍ତୁ ନା, ନିରାଶାରେ ପରିଣତ ହେବ, କାରଣ ମୁକ୍ତି ମଣ୍ଡପ ତାକୁ ପ୍ରତ୍ୟାଖ୍ୟାନ କରିସାରିଛି. ଏଣୁ ଆପଣ ନିଶ୍ଚିତ ଦର୍ଶନ କରିବେ, କିନ୍ତୁ ସେହି ବେଶରେ କରିବେନି. ଛବିଶ ସତେଇଶ ବର୍ଷ ପରେ ପଡ଼ିଥିଲା, କିନ୍ତୁ କରୋନା କୋଭିଡ୍ ଆମକୁ ସେଥିରୁ ନିବୃତ୍ତ କରିଦେଲା. ଏହି ପରିପ୍ରେକ୍ଷୀରେ ପ୍ୟାସନ୍ସ ୱିଥ୍ ସେଲ୍ଫ ଇଜ୍ ଏ କନ୍ଫିଡେନ୍ସ, ପ୍ୟାସନ୍ସ ୱିଥ୍ ଫ୍ୟାମିଲି ଇଜ୍ ଏ ଲଭ୍, ପ୍ୟାସନ୍ସ ୱିଥ୍ ଆଦର୍ସ ଇଜ୍ ଏ ରେସ୍ପେକ୍ଟ, ବଟ୍ ଲେକ୍ ଅଫ୍ ପେସେନ୍ସ ବିକେମ୍ ଏ ପେସେଣ୍ଟ. ଯଦି ଆପଣଙ୍କ ସହନଶୀଳତା ହେବେନି, ଆପଣ ଗୋଟେ ରୋଗୀ ହୋଇଯିବେ. ଏଣୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ. ଜଗତର ନାଥ ଜଗନ୍ନାଥ, ଜରୁ ଯଦୁର୍ବେଦୀ ଗୌରୁ ଗାଣିତଜ୍ଞ ହିସାବ ନିକାଶ କରନ୍ତି, ନାରୁ ନାଟ୍ୟକାର, ଆଜି ହିରୋ କାଲି ଭିଲିଏନ୍. ଆପଣ ଦେଖିଥିବେ ତାକୁ ଔଷଧ ଦିଅନ୍ତି, ପୂର୍ବଦିନ ପଣ୍ଡାମାନେ ଔଷଧ ଦେବେ ଗର୍ଭବତୀ ଅବସ୍ଥାରେ, ତା'ର ଦିନ ଜଗନ୍ନାଥ ଆର ଦିନ ବାପା ହୋଇଯିବେ ଜନ୍ମାଷ୍ଟମୀ ଦିନ, ସେ ନାଟ୍ୟକାର. ଆପଣ ଦେଖିବେ ଆସ୍ତିକମାନଙ୍କ ପାଇଁ ଖୋଲି ଦେଇଛନ୍ତି ଜଗନ୍ନାଥ, ଆସ ମୋ ସାଥିରେ ମିଶିଯାଅ. ଯେଉଁମାନଙ୍କର ଯୁକ୍ତି ତର୍କ, ନାସ୍ତିକମାନଙ୍କ ପାଇଁ ବକ୍ସିଂ ମୁଦ୍ରାରେ ଅଛନ୍ତି. ସୋ ନାରୁ ନାଟ୍ୟକାର, ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି, ଖୁଦା କା ଲାଠି ମେ ଆୱାଜ ନ ତ ହୁଏ. ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଆପଣ ତ ଦେଖିଲେ ନବକଳବର, ଦେଖିଲେ ଦୁନିଆ ଜିନିଷ, ଦେଖିଲେ ଆଉ ନାଗାର୍ଜୁନ ବେଶ ଦେଖିପାରିବେ ନାହିଁ, ଯେହେତୁକି ମୁକ୍ତି ମଣ୍ଡପ ଏମାନଙ୍କର ଗାଣିତିକ ହିସାବକୁ ପ୍ରତ୍ୟାଖ୍ୟାନ କରିଦେଲା. ମୋର ଏଠି କହିବାର ମୁଖ୍ୟ ଜିନିଷ, ଯେତେ ପ୍ରକାର ନୀତି ନିୟମ ଦୁନିଆରେ ଅଛି, କିନ୍ତୁ ସ୍ୱତନ୍ତ୍ରତା ହେଲା ଜଗନ୍ନାଥଙ୍କ ପାଖରେ. ଆପଣ ପଢ଼ିଥିବେ, ନଗ୍ନମ୍ ଭଗ୍ନମ୍ ନ ପୂଜ୍ୟତେ, ଖଣ୍ଡିଆ ହୋଇଥିବ, ଭାଙ୍ଗି ଯାଇଥିବ, ଅସମ୍ପୂର୍ଣ୍ଣ ହୋଇଥିବ, ପୂଜା କରନ କହିଲେ. କିନ୍ତୁ ଜଗନ୍ନାଥଙ୍କର ନଗ୍ନମ୍ ଭଗ୍ନମ୍ ପୂଜ୍ୟତେ, ଅସମ୍ପୂର୍ଣ୍ଣ ଆଜ୍ଞା, ଅସମ୍ପୂର୍ଣ୍ଣ. କାନ ନ ଥାଇ ବା ଆପଣଙ୍କର ଯେମିତି କହୁଛନ୍ତି, ପାଦ ନ ଥାଇକି ପାଦ ପଦ୍ମ. ତେଣୁ ଏହି ଭାବରେ ମୁଁ କହିବି, ୟାଙ୍କର ସମସ୍ତ ଜିନିଷ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଭିତରେ ଅନ୍ୟତମ. ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ଜଗନ୍ନାଥଙ୍କୁ ଯେମିତି ଦର୍ଶନ କଲେ ଦେଖିପାରିବେ, ଯାଇପାରିବେ. ଜଗନ୍ନାଥ ହେଉଛନ୍ତି ନବଗ୍ରହର ପ୍ରତୀକ, ଗ୍ରହରୂପୀ ଧନାର୍ଦ୍ଦନ, ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ତଥାପି ରବିକୁ ରାହୁଙ୍କୁ ନେଇକି ପରାଗ, ପରାଗ ଦିନ ସ୍ୱତନ୍ତ୍ର ସ୍ନାନ କରାଯାଏ, ଗୋଟିଏ ଆଖି ଚନ୍ଦ୍ର ରାହୁ ଚନ୍ଦ୍ରକୁ ନେଇ ଗ୍ରହଣ ହୁଏ, ତଥାପି ସ୍ୱତନ୍ତ୍ର ସ୍ନାନ ହୁଏ. 2021 ମସିହାରେ ଦୁଇଟି ଗ୍ରହଣ ପଡ଼ିବ,
ବୈଶାଖ ପୂର୍ଣ୍ଣିମା ଆଉ ଆପଣ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା ଆପଣ ଦେଖିବେ ସ୍ୱତନ୍ତ୍ର ସ୍ନାନ ହେବ ଏଣୁ ଗୋଟିଏ ଆଖି ରବି ଗୋଟିଏ ଆଖି ଚନ୍ଦ୍ର ଲାଲ ଓଠ ମଙ୍ଗଳ ବାମନ ରୂପଧାରୀ ବୁଦ୍ଧ ପୀତବସ୍ତ୍ରଧାରୀ ବୃହସ୍ପତି ଆକର୍ଷିତ ଚେହେରା ଶୁକ୍ର କଳାମୁଖ ଶନି ବର୍ଣ୍ଣନା କରାଯାଇଛି ରାହୁ ହାଡ଼ ଗୋଡ଼ ନଥିବା ରାହୁଣ ଏଣୁ ଇଏ ଗ୍ରହରୂପୀ ଦରାର୍ଦ୍ଦନ ସମସ୍ତ ଗ୍ରହର ପ୍ରତୀକ ଦର୍ଶନ କରିବେ କିନ୍ତୁ ମୁକ୍ତି ମଣ୍ଡପର ଅନୁମୋଦନ ନ ମିଳିବା ଯୋଗୁଁ ଏହି ବର୍ଷ ମଧ୍ୟ ଯଦିଓ ଚ ଘୋଷଣା ବିଭିନ୍ନ କ୍ୟାଲେଣ୍ଡର ଦିଆଯାଇଥିଲା ଯେ 15/11/2021 କାର୍ତ୍ତିକ ମାସ ଶେଷ ସୋମବାର ବଡ଼ ଏକାଦଶୀ ମାସନ୍ତ ଦିନ ନାଗାର୍ଜୁନ ଭେଷରୁ ଆମେ ବଞ୍ଚିତ ହେବା ଆଉ ଜଗନ୍ନାଥ ଭୂଷିତ ହେବେ ନାହିଁ କିନ୍ତୁ ଆତ୍ମାର ବିଶ୍ୱାସର ସହିତ ଆମେ ପୂଜାର୍ଚ୍ଚନା କରିବା ହେ ଜଗନ୍ନାଥ ତୁମେ ଅଛ କେଉଁଠି ଚନ୍ଦନରେ ନା ତୁଳସୀରେ ଏହି ପରିପ୍ରେକ୍ଷୀରେ ମୁଁ କହିବି ରାଶି ନକ୍ଷତ୍ର କାର୍ଯ୍ୟକ୍ରମ 12 ରାଶି କାହିଁକିନା ଜଗନ୍ନାଥଙ୍କ ରାଶି ନକ୍ଷତ୍ର ହେଲା 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି କିନ୍ତୁ ଆମେ ଆରମ୍ଭ କରିବା ମେଷ ରାଶିଠାରୁ ମେଷ ରାଶିରେ 3 ନକ୍ଷତ୍ର 1/1 ଅଶ୍ୱିନୀ ମେଷ 2/1 ଦ୍ୱିଜା ମେଷ 3/1 କୃତ୍ତିକା ମେଷ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବୃହସ୍ପତିଙ୍କ 5ମ, 7ମ, 9ମ ଅମୃତ ଦୃଷ୍ଟି ଯୋଗୁଁ ମେଷ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ ଭବିଷ୍ୟତରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ ଏପରିକି ନିର୍ବନ୍ଧ ତାରିଖ ବିବାହ ତାରିଖ ଅଗ୍ରୀମ ନିର୍ଦ୍ଧାରିତ କରି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି ପ୍ରତିକାରର ଆବଶ୍ୟକତା ନାହିଁ ବୃଷ ଜଗନ୍ନାଥଙ୍କର ଆଜ୍ଞା 3/2 କୃତିକା ବୃଷ 4/2 ରୋହିଣୀ ବୃଷ 5/2 ମୃଗଶିର ବେଶ ବୃଷ ରାଶି ଠାରୁ 9ମ କୋଣାଧିପତି 10ମାଧିପତି କେନ୍ଦ୍ରାଧିପତି ଶନି ଗୁରୁଙ୍କ ସହିତ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶିରେ ଅବସ୍ଥାନ କରି ଗୁରୁ ସୌରଯୋଗ ସୃଷ୍ଟି କରିଛନ୍ତି ଏଣୁ ବ୍ୟକ୍ତିବିଶେଷ ଭାବେ ଯଦି ଆମେ ଦେଖିବା 3/2 କୃତିକା ବୃଷ ହେଉ 4/2 ରୋହିଣୀ ବୃଷ ହେଉ 5/2 ମୃଗଶିରା ବୃଷ ଅତ୍ୟନ୍ତ ଶୁଭ କମ୍ ପରିଶ୍ରମ କରିବେ ଅଧିକ ଉପାର୍ଜନକ୍ଷମ ହେବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ ଆମଦାନୀ ରପ୍ତାନୀ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ତରଳ ପଦାର୍ଥ ଅଂଶଧନ ସେୟାର ବିଜନେସ୍ ଶିକ୍ଷାନୁଷ୍ଠାନ ଏପରିକି ବୈଷୟିକ ଶିକ୍ଷାନୁଷ୍ଠାନ ଚିକିତ୍ସାଳୟ ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଶିକ୍ଷାନୁଷ୍ଠାନ ପରିଚାଳନା କରୁଛନ୍ତି ଯାହାର କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ ପ୍ରଶଂସିତ ହେବେ କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ଆଜି ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ମିଥୁନ ରାଶି 5/3 ମୃଗଶିରା ମିଥୁନ 6/3 ଆଦ୍ରା ମିଥୁନ 7/3 ପୁନର୍ବର୍ଷ ମିଥୁନ ଅତ୍ୟନ୍ତ ଶୁଭ କାରଣ ଆପଣଙ୍କୁ ଭୟଭୀତ କରିବେ ମିଥୁନ ରାଶି ଠାରୁ ଅଷ୍ଟମ ଘରେ ଧନକାରକ ସନ୍ତାନକାରକ ଗ୍ରହ 20/11/2000 ଆପଣଙ୍କର 20 ଭାବରେ ସେଦିନ ଶୁକ୍ରବାର ପଡ଼ିଥିଲା 13 ପାଇଁ ମକର ରାଶିକି ସଞ୍ଚାର କଲେ ତା ପୂର୍ବରୁ 25/1/2020 ତାରିଖ ଦିନ ଶନି 2 ବର୍ଷ 6 ମାସ ପାଇଁ ସେଠି ଅବସ୍ଥାନ କରିଛନ୍ତି ଏଣୁ ଗୁରୁ ସୌରୀ ଯୋଗ ହେଲା ହୁଏତ ଆପଣଙ୍କୁ କହିପାରନ୍ତି ବାଣିଜ୍ୟ ଗତରୁ ଆଜ୍ଞା ଅଷ୍ଟମ ନା ଥିଲେ କ'ଣ ହେବ ଆଜ୍ଞା ଅଷ୍ଟମ ହେଲା ସ୍ପେକୁଲେସନ୍ ବିନା ପରିଶ୍ରମରେ ଅର୍ଥ ଉପାର୍ଜନ ଜ୍ୟୋତିଷ ଶାସ୍ତ୍ର କଥା ମୋର ବ୍ୟକ୍ତିଗତ ମତ ନୁହଁ ରିସର୍ଚ୍ଚ ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ପାତ୍ରରେ କୁଆଡ଼ୁ ରିସର୍ଚ୍ଚ ଆସେ ଆଜ୍ଞା ରିସର୍ଚ୍ଚର ଅର୍ଥ କ୍ଷୁଦ୍ରରୁ କ୍ଷୁଦ୍ର ଛିଦ୍ରରୁ ଛିଦ୍ର ବାହାର କରାଯାଏ ଅଷ୍ଟମ ଘରୁ ଦ୍ୟାଟ୍ ଇଜ୍ ରିସର୍ଚ୍ଚ ଗବେଷଣାତ୍ମକ ଜ୍ଞାନ ଯେଉଁମାନେ PhD କରିବା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି ତାଙ୍କର ସନ୍ଦର୍ଭ ବା ଆପଣଙ୍କ ରିସର୍ଚ୍ଚ ଓରିଏଣ୍ଟେସନ୍ ପେପର୍ ଦେଶ ବିଦେଶରେ ପ୍ରଶଂସିତ ହେବ ପୁରସ୍କୃତ ହେବ ଫଳରେ PhD ପାଇବା ରାସ୍ତା ସରଳ ସୁଗମ ହୋଇପଡ଼ିବ ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ ପୁଣି ମିଥୁନ ରାଶି ପାଇଁ ଯେଉଁମାନେ କାର୍ଯ୍ୟରତ ପରିବହନ କଥା ହୁଅନ୍ତୁ ଅର୍ଥ ଲଗାଣକାରୀ ସଂସ୍ଥା ହେଉ ଏପରିକି ଆଇନ ବିଭାଗ ଯେଉଁମାନେ କି ବିଚାର ବିଭାଗ ପାଇଁ ସାକ୍ଷାତକାର ଦେଇଛନ୍ତି ଲିଖିତ ପରୀକ୍ଷା ଦେଇଛନ୍ତି କାର୍ଯ୍ୟ କରିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କର୍କଟ ରାଶି 7/4 ପୁନର୍ବର୍ଷ କର୍କଟ 8/4 ପୁଷ୍ପାକର୍କଟ 9/4 ଅଶ୍ଳେଷ କର୍କଶ ପରି ସ୍ୱଭାବ ରହିବ ଆଜ୍ଞା ସର୍ଟ ଟେମ୍ପର୍ ଫର୍ ସର୍ଟ ୱାଇଲ୍
କ୍ଷଣକପି କ୍ଷଣକ ପାଇଁ ରହିବ। କିନ୍ତୁ ଭାରତବର୍ଷର ଆଠ ବାଇ ଚାରି ପୁଷ୍ୟା କର୍କଟ କର୍କଟ ରାଶି, ଓଡ଼ିଶା ପ୍ରଦେଶର ଆଠ ବାଇ ଚାରି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ଗ୍ରହରୁ ସପ୍ତମ ସ୍ଥାନ, ସପ୍ତମ ହେଲା ବିଜନେସ୍ ପାର୍ଟନର ଆଣ୍ଡ ଲାଇଫ୍ ପାର୍ଟନର, ବ୍ୟବସାୟରେ ଅଂଶୀଦାର ଆଉ ଜୀବନସାଥୀ। ଘରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ପାରିବାରିକ ଜୀବନରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ନିଜର ପରିକୃତ ଯୋଜନାକୁ ପୂର୍ଣ୍ଣାଙ୍ଗ କରିବାର ଶ୍ରେଷ୍ଠ ସୂଚନା ମିଳୁଛି। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ବିଜୟୀ ହେବା ମଧ୍ୟ ନିଶ୍ଚିତ। ଏକାଧିକ ଉପାୟରେ ଅର୍ଥ ବିନିଯୋଗ କରିବେ, ଆଶା ଠାରୁ ଅଧିକ ଲାଭ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ଆଜ୍ଞା କ୍ଷମା କରିବେ, ଦଶ ବାଇ ପାଞ୍ଚ ମଘା ସିଂହ, ଏଗାର ବାଇ ପାଞ୍ଚ ପୂର୍ଣ୍ଣଭନୁ ସିଂହ, ବାର ବାଇ ପାଞ୍ଚ ଉତ୍ତର ଭନୁ। ଭଲ ସମୟ ଚାଲିଗଲା ଆଜ୍ଞା, ପୁଣି ଆସିବ, ବ୍ୟତିବ୍ୟସ୍ତ ହେବାର ନାହିଁ, ଆସିବ। କିନ୍ତୁ ଯେହେତୁ କି ସିଂହ ରାଶି ପାଇଁ ଆଗ ଆପଣ ବଣରେ ବୁଲୁଥିଲେ, ବର୍ତ୍ତମାନ ଜନତାକୁ ପଳେଇ ଆସିଲେ, କହିବାର ଅର୍ଥ ସିଂହ ରାଶି ଗ୍ରହ ଠାରୁ ସିଂହ କନ୍ୟା ତୁଳା ବିଛା ଧନୁ ମକର ଷଷ୍ଠ ଗୃହ, ଷଷ୍ଠ ହେଲା ଋଣ ରୋଗ ଶତ୍ରୁ ଗୃହରେ ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଶନି ଅବସ୍ଥାନ କରିଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବେ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ, ଏପରିକି ନିଜ ଲୋକମାନେ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବେ ନାହିଁ। ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବେ, ଆଶା ଆଶଙ୍କାରେ ପରିଣତ ହେବ, ଗୁପ୍ତ ଶତ୍ରୁମାନେ ଗୁଚ୍ଛା ରଟନା କରିବେ, ଏପରିକି ବିଦ୍ୟୁତ ଗଣମାଧ୍ୟମ ଟିଭି ପ୍ରିଣ୍ଟ ମିଡ଼ିଆ ଖବରକାଗଜ ଏପରିକି ଲିଫ୍ଲେଟ୍ ମଧ୍ୟ ଆପଣଙ୍କୁ ବିରୁଦ୍ଧରେ ବଣ୍ଟାଯିବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ରାଜନୈତିକ ହତ୍ୟା ବା ରାଜନୈତିକ ହତ୍ୟାର ଧମକର ମଧ୍ୟ ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସ୍ୱପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ପରିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ଓଂ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକୃଷି ଅନୁଷ୍ଠୁପ ଛନ୍ଦ ତ୍ରିଷାୟ ନମ ବୀଜ ତ୍ରିଷାୟ ନମ ଶକ୍ତି ଅଗ୍ନି ଜଳ କିଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ, ବହୁମାତ୍ରାରେ ଉପଶମ ମିଳିବ। ତାପରେ ଯିବା କନ୍ୟା, ବାର ବାଇ ଛଅ ଉତ୍ତର ଫାଲ୍ଗୁନୀ କନ୍ୟା, ତେର ବାଇ ଛଅ ହସ୍ତା କନ୍ୟା, ଚଉଦ ବାଇ ଛଅ ଚିତ୍ରା କନ୍ୟା। କନ୍ୟାସ ମାୟାବତୀ ଶାସ୍ତ୍ର କହିଲା, କିନ୍ତୁ ମୁଁ ଏକମତ ହେଇପାରୁନି, କାହିଁକି ସବୁ ପ୍ରବାଦକୁ ଅକ୍ଷରେ ଅକ୍ଷରେ ପାଳନ କରିପାରିବେ ନାହିଁ। ଧୀର ପାଣି ପଥର କାଟେ ବିପରୀତ ହେଲା, ବେଗ ହିଁ ଉନ୍ନତିର ଲକ୍ଷଣ। ଆଇନଜୀବୀ ଭାବରେ କହିବି, ଜଷ୍ଟିସ୍ ଡିଲେଡ଼୍ ଇଜ୍ ଜଷ୍ଟିସ୍ ଡିନାଏଡ଼୍, ଜଷ୍ଟିସ୍ ହାରେଡ଼୍ ଇଜ୍ ଜଷ୍ଟିସ୍ ବାରେଡ଼୍, କେଉଁଟାକୁ ବିଶ୍ୱାସ କରିବେ? ବିଶ୍ୱାସ କରିବାର ନାହିଁ। କନ୍ୟା ରାଶି ପାଇଁ ହନ୍ତ ସନ୍ତରୁ ଆପଣ ଉଠିକି ଆସିଛନ୍ତି, ନିଶ୍ଚିତ ଭାବରେ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ବୃହସ୍ପତି ଶନି ଗୁରୁ ସୌରୀ ଯୋଗ ଯୋଗୁଁ ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କୌଣସି ସାଂଗଠନିକ କାର୍ଯ୍ୟ ହାତକୁ ନେବେ ଏବଂ କର୍ମକର୍ତ୍ତାମାନଙ୍କ ସହଯୋଗରେ ନିଜର ନିର୍ବାଚନ ମଣ୍ଡଳୀ କେଉଁଠି କଣ୍ଟେଷ୍ଟ କରିବେ ତାହା ମଧ୍ୟ ନିଷ୍ପତ୍ତି ଗ୍ରହଣ କରିବାର ଷଷ୍ଠ ସୂଚନା ମିଳୁଛି। ଏହା ବ୍ୟତୀତ ସୁବିଧା ସୁଯୋଗ ଦୁଇଟି ଅନ୍ତରଙ୍ଗ ବନ୍ଧୁ, ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ ନିର୍ବନ୍ଧ ନେଗୋସିଏସନ୍ ମ୍ୟାରେଜ୍ ବା ବିବାହର ତାରିଖ ଧାର୍ଯ୍ୟ କରିବେ ଏବଂ ଅଗ୍ରିମ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ତୁଳା ରାଶି, ଚଉଦ ବାଇ ସାତ ଚିତ୍ରା ତୁଳା, ପନ୍ଦର ବାଇ ସାତ ସ୍ୱାତି ତୁଳା, ଷୋହଳ ବାଇ ସାତ ବିଶାଖା ତୁଳା, ଯେଉଁ ନକ୍ଷତ୍ର ହେଉ ନା କାହିଁକି ଅତି ଚତୁରତାର ସହିତ ତୁଳନାତ୍ମକ ନିଷ୍ପତ୍ତି ଗ୍ରହଣ କରିବେ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଦେହ ମନ ମଧ୍ୟ ସୁସ୍ଥ ରହିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଫାର୍ମ ହାଉସ୍ କରିବା ପାଇଁ କୌଣସି ରେଭିନ୍ୟୁ ଅଥରିଟି ପାରିବାରିକ ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ, ଏପରିକି ବନ୍ଧା ତନକା ଅଛି କି ନାହିଁ
encumbrance certificate bahar kariba pai samastanka sahito sabarest office ko paribhraman re jibe patta number sarva number dei bahar kari free from encumbrance thiba jogu क्रय विक्रय सकाशे अग्रिम टंका मध्य डिपॉजिट करिवे देह मन सुस्थ रहिबो प्रतिकार रा आवश्यकता नै बिच्छा 16 बाय 8 विशाखा बिच्छा 17 बाय 8 अनुराधा बिच्छा 18 बाय 8 ज्येष्ठा बिच्छा बिच्छा परि प्रकृति हेले मध्य सुनाम अर्जुन करिवा आपनकर एक दफा कार्यक्रम एणु सुनाम को परिवर्तित करिवा पाए लक्ष्य स्थल रे पहुंचिबा पाए सांगठनिक स्थल रे कर्मकर्ता मानकर अदल बदल करिवे बृहत्तर स्वार्थ दृष्टिकोणरु किछि क्षेत्रतर स्वार्थ को बळि दबा पाए मध्य आगबर होइ पाडिबे देह मन सुस्थ रहिबो अर्थ समर्थर कारण हबो पुरातन जानवाहन विक्रय करि नूतन जानवाहन क्रय करिबा पाए कोनोसी अर्थ लगाणकारी संस्थारु अर्थ ऋण आकार रे उपभोग करि कौनसी ज्योतिर्विदंग सहित विचार विमर्श रही आपण को सुट कलापुर संख्या एवं रंगर जानवाहन क्रय करिवे पंजीकरण करिवार मध्य षष्ठ सूचना मिलुची देह मन सुस्थ रहिबो प्रतिकार आवश्यकता नै धनु राशि 19 बाय 9 मूला धनु 20 बाय 9 पूर्व सडा धनु 21 बाय 9 उत्तर सडा धनु से जे नक्षत्र हो ना काई के धनु राशि पे हंत संत हेकि पळि आछि सुना बेसी पडिले उज्जवल हुए पुरी पडि पडिवा अंशटा चली जाय छि आगा वर्तमान उज्जवल झक झकर समय आसी जाय छि 19 बाय 9 मूला धनु 20 बाय 9 पूर्व सडा धनु 21 बाय 9 उत्तर सडा आर्थिक स्थिति सुदृढ रहइबो कारण धनकारक ग्रह बृहस्पति 20/11/2020 तारीख दिन धनु राशि 13 मास पई मकर राशि की संचार कले एवं सेठार तिबा शनि के सहित युक्त होई गुरु सौर्य योग सृष्टि हला परिवार रे समन्वय देखा देव गृह रे मांगलिक कार्य संपादन करिवे एपरि कि तरल पदार्थ नित्य व्यवहार जिनिस अति आवश्यक जिनिस गृह उपकरण धातु सुन्ना रूपा बा इमिटेशन क्षेत्र रे वाणिज्य व्यवसाय करिबा पई कोनोसे वित्तशाली चित्तशाली विश्वस्त व्यक्तिक सहित अंशीदार भाव रे पार्टनर्स ऑफ डीड नोटरी पब्लिक पाखरे पंजीकरण करिवार षष्ठ सूचना मिलुची प्रतिकार रा आवश्यकता नै मकर राशि 21/10 उत्तरसणा मकर 22/10 श्रवण मकर 23/10 धनिष्ठा मकर मकर राशि पाई 7.5 शनि नाही क्रमागत भावे 25/1/2020 तारीख दिन शनि 2 वर्ष 6 मास पाई मकर राशि अवस्थान करचंती पुणी 2 वर्ष 6 मास कुंभ राशि रहिबे लगातार भावे 5 वर्ष पाई मकर कुंभ राशि पाई शुभ समय हबो किंतु आजिर कथा आजिर जदि ग्रह मानक स्थिति अवस्थिति दृष्टि को तुलनात्मक विचार करिबा आर्थिक स्थिति सुदृढ़ रहिबो समस्त प्रकार बाधा विघ्न सपसे समस्त सहित आपोस मिलामिशा करी निजर परिकप्त जना को कार्यकारी करी पूर्णांग करिबा सुनिश्चित मांगलिक कार्य पई अग्रिम प्रस्तुति पथरे लागी पड़िबे भू संपत्ति क्रय करिबे कौनसी व्यक्ति विशेषक सहित अंशीदार भाव रे अर्थ लगाणकारी संस्था रे निजर कार्यक्रम को सुचारू रूपे संपादन करिवा पई उपदेष्टांकर उपदेश प्रकारे अर्थ विनियोग करिवे देह मन सुस्थ रहिबो प्रतिकार रा आवश्यकता नै कुंभ राशि 23/11 धनिष्ठा कुंभ 24/11 सतविशा कुंभ 25/11 पूर्व भाद्र कुंभ राशि पई भल समय थिला अछि रहिबो एतिर दुई मत नै पर 7.5 शनि नै किंतु मात्र जदि कहार अर्थ कुंभ राशि आज आप देखुंत कुंभ पी मठिया पी गभरता कम कहे अधिक लुचे फल सन्देहर परिमात्रा बहुमे परिवर्तित परिवार रे कहतु वाणिज्य व्यवसाय रे कहतु राजनीति क्षेत्र जो स्तर को गले आपणकर एक्शन एंड वर्सन एक्जिक्यूशन प्रश्नवाच हो पड़ो आपण आचरण उच्चारण व्याकरण कार्यकारिता प्रश्नवाची जो बंधु मान भी शत्रुता आचरण करिवे जाहु जेहेतु कि 7.5 नथिबा जो जेन तेन प्रकारणे
କିଛି ଜିନିଷ ପରିତ୍ୟାଗ କରି ସମସ୍ତଙ୍କୁ ନିଜର ନିୟନ୍ତ୍ରଣାଧୀନ କରିବେ। ତେଣୁ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କୁ ବଶୀଭୂତ କରାଇ ନିଜ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ଯାହାକି ଅଗ୍ରଗତି ଫଳରେ ଆପଣ ଲକ୍ଷ୍ୟ ତଳରେ ପହଞ୍ଚି ପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହଉ ନା କାହିଁକି ମୀନ ରାଶି ପାଇଁ 4 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଲାଭ ପାଇବେ। କମ୍ ଇନଭେଷ୍ଟମେଣ୍ଟ କରିବେ, ଅଧିକ ଲାଭ ମିଳିବ। ଦକ୍ଷତା ପ୍ରତିପାଦନ କରିବେ, କିନ୍ତୁ ଆମେ ଆଜିର କଥା ଚିନ୍ତା କରିବା। ଆଜି ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ବିଚାର କରି ଗ୍ରହମାନଙ୍କ ଦୃଷ୍ଟିକୁ ଯଦି ସମୀକ୍ଷା କରିବା, ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12 ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ। ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନ କଲି। ବର୍ତ୍ତମାନ ତ ସମୟ ହୋଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।